ପିଲାମାନେ, ବର୍ତ୍ତମାନ ସାରା ଦେଶରେ କରୋନା ପାଇଁ ଲକଡାଉନ୍ ପିରିୟଡ଼ ଚାଲିଛି। ଏହି ସମୟରେ ତୁମେମାନେ ଘରେ ବସି ବୋର୍ ହେଉଥିବ। ସେଥିପାଇଁ ଚିନ୍ତା କରୁଥିବ ଯେ କ'ଣ କରିବା। ତା ସହିତ ବାପା ମା ମାନେ ମଧ୍ୟ ତୁମକୁ ସବୁବେଳେ ଖାଲି କହୁଥିବେ, ପଢ଼ ପଢ଼, ଆଉ କ'ଣ କରିବ, ପଢ଼। ତାପରେ କିଛି ବି ଖେଳୁଥିବ। ଆଚ୍ଛା, ସବୁବେଳେ ଖାଲି ପଢ଼ିବା ଖେଳିବାରେ ସାରିଦେଲ, ଆଉ କିଛି ନୂଆ କିଛି କରିବନି? ମୁଁ ତୁମକୁ ଆଜି କହିବି କିଭଳି ଗଳ୍ପ, କବିତା ଏବଂ ଚିତ୍ରାଙ୍କନ ବା ମିମିକ୍ରି, ଏଇଭଳି କିଛି ନୂଆ ଜିନିଷ ତୁମେ କ୍ରିଏଟ୍ କର ଏବଂ ଯେଉଁଗୁଡ଼ା କି ଭବିଷ୍ୟତରେ ତୁମର କାମରେ ଲାଗିବ। ସେ ଭିତରେ ଯଦି ତୁମେ ଗପ ଲେଖିବା ଶିଖିଯିବ, ସେଟା ତୁମ କାମରେ ଲାଗିବ ନା ନାହିଁ? ନିଶ୍ଚୟ ଲାଗିବ। ତେଣୁ ମୁଁ ଆଜି ତୁମକୁ କିଭଳି ଛୋଟ ଛୋଟ ଗଳ୍ପ, କବିତା ଲେଖିବ, ସେ ବିଷୟରେ କହିବି। ପ୍ରଥମେ ଗଳ୍ପ କଥା ଚିନ୍ତା କରାଯାଏ। ଆଚ୍ଛା, ତୁମେ କହିଲ ଯେ ତୁମେ ଠେକୁଆ ଆଉ କଇଁଛ ଗଳ୍ପ ଜାଣିଥିବ ପୂର୍ବରୁ। କେମିତିକା ଠେକୁଆ ଆଉ କଇଁଛ ଭିତରେ ତାଙ୍କର ପ୍ରତିଯୋଗିତା ହେଇଥିଲା, ଦୌଡ଼ ପ୍ରତିଯୋଗିତା। ସେଇ ଦୌଡ଼ ପ୍ରତିଯୋଗିତାରେ କଇଁଛ ଧୀରେ ଧୀରେ ଚାଲିକି ଆରମ୍ଭ କଲା ଦୌଡ଼ିବା, ଠେକୁଆ ଆରମ୍ଭ କଲା ଖୁବ୍ ଜୋରରେ ଦୌଡ଼ିବା ଏବଂ ଦୌଡ଼ି ଦୌଡ଼ି ଯାଇ ତା ମନରେ ଗର୍ବ ଆସିଗଲା। ସେ ଭାବିଲା, ମୁଁ ନିଶ୍ଚୟ ଆଗେ ପହଞ୍ଚିଯିବି। ତେଣୁ ସେ ଗୋଟେ ଗଛ ମୂଳରେ ବିଶ୍ରାମ ନେଲା। ତାପରେ କଇଁଛ ଧୀରେ ଧୀରେ ଯାଉଥାଏ, କିନ୍ତୁ ଠେକୁଆ ସେ ବିଶ୍ରାମ ନେବା ଭିତରେ ଶୋଇପଡ଼ିଛି, ନିଦ ଆସିଯାଇଛି। କିନ୍ତୁ ସେ ଶୋଇପଡ଼ିଲା, କଇଁଛ ଯାଇ ତା ଜାଗାରେ ପହଞ୍ଚିଗଲା। ଆଉ ତା ଜାଗାରେ ଯେତେବେଳେ ସେ ପହଞ୍ଚିଗଲା, ସେ ବିଜୟ ହେଲା ସେ ଦୌଡ଼ରେ। ଯେତେବେଳେ ଠେକୁଆ ନିଦ ଭାଙ୍ଗେ, ସେ ଯାଇକି ଦେଖେ ଯେ ହେ, ସେ ସେଥିରେ ପରାସ୍ତ ହେଇଛି, ଯେହେତୁ ପହଞ୍ଚି ପାରିନି। କିନ୍ତୁ ସେଇ ଗଳ୍ପକୁ ଲକ୍ଷ୍ୟ କରିକି ତୁମେ ଗୋଟେ ନୂଆ ଗଳ୍ପ ଲେଖିବ। କେମିତି ଲେଖିବ? ତୁମେ ଲେଖିବ, ପୁଣି ଆଉ ଥରେ ତାଙ୍କ ଭିତରେ ପ୍ରତିଯୋଗିତା ହେଲା। ଯେହେତୁ କଇଁଛ ଜିତିଥିଲା, ସେ ସଙ୍ଗେ ସଙ୍ଗେ ରାଜି ହେଇଗଲା। କିନ୍ତୁ ଠେକୁଆ ତାର ଭୁଲ ବୁଝିପାରି ସୁଧାରିବା ପାଇଁ ସିଏ ପ୍ରସ୍ତାବଟି ଦେଲା। ତେଣୁ ରାଜି ହେଇଗଲେ ଦୁଇ ଜଣ ସାଙ୍ଗ। ପୁଣି ଆଉ ଥରେ ଆରମ୍ଭ ହେଲା ପ୍ରତିଯୋଗିତା। ପ୍ରତିଯୋଗିତାରେ କ'ଣ ରହିଲା? ପ୍ରଥମେ ଆରମ୍ଭ କରିବା ତାଙ୍କ ସମୟ ଠିକ ହେଲା। ସମୟରେ ଠିକ ଆରମ୍ଭ ହେଲା। ଠେକୁଆ ଜୋରରେ ଦୌଡ଼ିବା ଆରମ୍ଭ କଲା, କଇଁଛ ତାର ଧୀରେ ଧୀରେ ଯାଉଥାଏ। କଇଁଛ ମନରେ ବି ଟିକେ ଥାଏ ବିଶ୍ୱାସ ଯେ ମୁଁ ନିଶ୍ଚୟ ଏଥର ଜିତିବି, କାରଣ ଗତ ଥର ଜିତିଥିଲି। କିନ୍ତୁ ଠେକୁଆ କହିଲା, ଗତ ଥର ମୋ ମନରେ ଗର୍ବ ଆସିଯାଇଥିଲା, ସେ ଗର୍ବ ପାଇଁ ସେ ମଝିରେ ବିଶ୍ରାମ ନେଇଯାଇଥିଲା। ମୁଁ ତ ପହଞ୍ଚିଯିବି ଜୋରରେ ଖୁବ୍ ଅଳ୍ପ ସମୟ ଭିତରେ। ତ ବିଶ୍ରାମ ନଉ ନଉ ଶୋଇ ପଡ଼ିଥିଲା। କିନ୍ତୁ ଏଥର ବିଶ୍ରାମ ନେଲା ନାହିଁ, ଅନବରତ ଭାବରେ ସେ ଦୌଡ଼ିଲା ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା ଏବଂ ଜିତିଗଲା। ତେଣୁ ତୁମେ ଭଲ ଭାବରେ ମନେ ରଖ ଯେ ଏଇଥିରୁ କ'ଣ ଶିଖିଲ ନା, ମନରେ କେବେ ଗର୍ବ ଆଣିବ ନାହିଁ। ଆଉ ଯେଉଁ କାମଟା ଥିବ, ସେ କାମଟାକୁ ସାରିବା ପର୍ଯ୍ୟନ୍ତ ତୁମ ମନରେ ମୋଟେ ବିଶ୍ରାମ ଦେବ ନାହିଁ। କିଭଳି ସାରିବ, ସେଇଟା ହେଉଛି ତୁମ ମୂଳ ପ୍ରଥମ ଲକ୍ଷ୍ୟ କରିବ। ତେଣୁ ତୁମେ ଏଇ ଯେ ନୂଆ ଗଳ୍ପଟି ଲେଖିବ, ସେଇ ଗଳ୍ପର ନାମ କ'ଣ ଦେବ? ଏଥର ଠେକୁଆ ଜିତିଲା। ନୂଆ ଗଳ୍ପ ହେଲା ନା ନାହିଁ? ସେମିତିକା ଖୁବ୍ ଅଳ୍ପ ସମୟ ଭିତରେ କେମିତିକା ଗଳ୍ପ, କବିତା, ଚିତ୍ର ଇତ୍ୟାଦି କରିବ, ମୁଁ ପରବର୍ତ୍ତୀ ସମୟରେ କହିବି। ତୁମେ ଏଇଟା ଯଦି ଭଲ ଲାଗିଥାଏ ତୁମକୁ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସେୟାର ମଧ୍ୟ କରିବ। ହେଲା, ଧନ୍ୟବାଦ। ଠିକ୍ ଅଛି।